ଚଳିତ ବର୍ଷ ଯେଉଁ ପିଲାମାନେ ବୃତ୍ତି ଏକ୍ଜାମ୍ ଦେବେ 2023 ମସିହାରେ ତ ସମସ୍ତ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତ ସମସ୍ତଙ୍କର ଏକ୍ଜାମ୍ କେବେ ହେବ ସେଇଟା ନୋଟିସ୍ ଆସିସାରିଛି, ବା ସମସ୍ତଙ୍କୁ ପୁରାପୁରି ଡିଟେଲ୍ କ'ଣ ରହିବ ବା କେତେ ଟଙ୍କା ମିଳିବ ତୁମେ ଏକ୍ଜାମ୍କୁ କ୍ୱାଲିଫାଇ କଲା ପରେ, ଆଉ କେଉଁ କେଉଁ ମାନେ ଏକ୍ଜାମ୍ ଦେଇପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍କୁ ନ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା କରତେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠିପାରିବେ। ଯେଉଁମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ନାହାନ୍ତି ତ ଏବେ ଯାଇକି ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇଯାଅ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତାହାକି ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ଏବେ ଯାଇକି ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇଯାଅ। ତ ଚାଲନ୍ତୁ ଡେରି ନ କରାଯାଇ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍କୁ ନୂଆ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ଇଏ ହେଉଛି ତୁମ ମନେକର କେଉଁଠି ଆସିଛି ନା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବା ବିଏସ୍ ଓଡ଼ିଶା ତରଫରୁ ଆସିଛି ବିଜ୍ଞପ୍ତି ଦେଇଛି, ତାରିଖ ଗତରେ ନା 4 ତାରିଖରୁ ଆସିଛି ହେଲା। ତ କ'ଣ କୁହାଯାଇଛି ନା, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟନ୍ତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ 2023 ମସିହା ପଞ୍ଚମ ଶ୍ରେଣୀକୃତ ପରୀକ୍ଷା ନିମନ୍ତେ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠାନ ହେବ। ତ ତୁମମାନଙ୍କର ଏକ୍ଜାମ୍ ତୁମମାନଙ୍କର କେବେ ହେବ ନା 27/9/2023 ବା ସେପ୍ଟେମ୍ବର 27 ତୁମର ଏକ୍ଜାମ୍ ହେବ। ସମୟ କେତେଟାରେ ମାନେ 10:00 ରୁ 12:00 ଘଟିକା ତୁମର ସମୟ ରହିବ। ତା'ପରେ କ'ଣ ଦେଇଛି ନା, ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ତା 24/9/2023 ରିକଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୂର୍ଣ୍ଣ ପରୀକ୍ଷାର୍ଥୀ ପରିଚାଳକଙ୍କୁ ହସ୍ତାକ୍ଷର କରିବା ସହିତ ଯେପରି କଡ଼ା ସୁରକ୍ଷା ଭିତରେ ରହିବ 24 ଘଣ୍ଟା ସୁରକ୍ଷାର ବ୍ୟବସ୍ଥା ରହିବ। ତ କୋଶ୍ଚିନ୍ ତୁମର 24 ତାରିଖରେ ଆସିଯାଇଥିବ, ତ ତା'ପରେ ତୁମର କ'ଣ ନା 27 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ। ତୃତୀୟ ଶ୍ରେଣୀ ପିଲାମାନଙ୍କର ସେମିତି 27 ତାରିଖରେ ଏକ୍ଜାମ୍ ବା ବୁଧବାର ଦିନ ସେମାନଙ୍କର ଏକ୍ଜାମ୍ ହେବ। ଟାଇମ୍ କେତେ ରହିବ ନା, ସେଇ 10:00 ରୁ 12:00 ଭିତରେ ଟାଇମ୍ ରହିବ। ଆଉ ଗୋଟେ କଥା ରହୁଛି କି ଆମର ତୁମମାନଙ୍କର ଏକ୍ଜାମ୍କୁ କ୍ୱାଲିଫାଇ କଲା ପରେ କେତେ ଟଙ୍କା ମିଳିବ। ଦେଖ ପିଲାମାନେ, ଏକ୍ଜାମ୍କୁ କ୍ୱାଲିଫାଇ କଲା ପରେ ତୁମକୁ ପାଖାପାଖି ସେଇ 20,000 କି 10,000 ହେଲା, 20,000 ରୁ 10,000 ଭିତରେ ପାଖାପାଖି ତୁମମାନଙ୍କୁ ପଇସା ପାଖାପାଖି ମିଳିଯିବ। ପଇସା କଥା ଦୂରର କଥା, ଆଉ ଗୋଟେ କଥା ରହୁଛି କି ତୁମମାନଙ୍କୁ କେଉଁ ପିଲାମାନେ ଦେଇପାରିବେ, ଏଇଟା କେତେ ଦେଇପାରିବେ ନା, ତୃତୀୟ ଥାର୍ଡ଼ରେ ପଢ଼ୁଥିବା ଫିଫ୍ଥରେ, ଫିଫ୍ଥରେ ମିନ୍ ହେଉଛି ଥାର୍ଡ଼ରେ, ମାନେ ଯେଉଁମାନେ ଏଇ ବର୍ଷ ମାନେ କ'ଣ ତୃତୀୟ ଶ୍ରେଣୀରୁ ପାସ୍ ଆଉଟ୍ ହୋଇଛନ୍ତି ମାନେ ଏବେ କ'ଣ ଚତୁର୍ଥରେ ଯେଉଁମାନେ ପଢ଼ୁଛନ୍ତି ତ ସେଇମାନେ ଦେଇପାରିବେ। ଆଉ ଫିଫ୍ଥରେ କେଉଁମାନେ ଦେଇପାରିବେ ନା, ଯେଉଁମାନେ ଏଥର 6th ପଢ଼ୁଛନ୍ତି ହେଲା, ଯେଉଁମାନେ ଏଇ ବର୍ଷ 6th ଦେଇଛନ୍ତି ମାନେ ଏଇଥର ଯେଉଁମାନେ ବି ଆଦର୍ଶ ସ୍କୁଲରେ ବି ଯାଇ ପଢ଼ୁଛନ୍ତି, ଯେକୌଣସି ଜାଗାରେ ବି ପଢ଼ୁଛନ୍ତି, 6th ପଢ଼ୁଛନ୍ତି, ସେମାନେ 5th ଦେଇପାରିବେ। ଆଉ ଯେଉଁମାନେ 4th କ୍ଲାସ୍ରେ ଏବେ ପଢ଼ୁଛନ୍ତି ସେ ତୃତୀୟ ଶ୍ରେଣୀର ଏକ୍ଜାମ୍ ଏଇଥର ଦେବେ ହେଲା। ପିଲାମାନେ ବୁଝିପାରୁଛେ କ'ଣ ରହୁଛି ଅପଡ଼େଟ୍। ଆଉ ଗୋଟେ କଥା ରହୁଛି କି ଆମର ଯେଉଁମାନେ ଅନଲାଇନ୍ ବ୍ୟାଚେସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଆମର ବୃତ୍ତି ନିମନ୍ତେ, ତ ଏଇ ନମ୍ବର କଣ୍ଟାକ୍ଟ କରିପାରିବେ। ନମ୍ବର ହେଉଛି 7735804906 ନମ୍ବରରେ ତୁମେମାନେ ହ୍ୱାଟ୍ସଆପ୍ ଦ୍ୱାରା ତୁମେମାନେ ଜାଣିପାରିବେ ଯେ କିଭଳି କ୍ଲାସେସ୍ରେ ଜଏନ୍ ରହିବ। ପୁରାପୁରି ନୋମିନାଲ୍ ପ୍ରାଇସ୍ ରହୁଛି, ତୁମେମାନେ ନିହାତି ଯଦି ସିଲେକ୍ସନ୍ ହେବାକୁ ଚାହୁଁଛ ତ ନିହାତି ରୂପେ ଜଏନ୍ ହୋଇଯିବ। ଆଉ ଗୋଟେ ସମସ୍ତ କଥା କହୁଛି, ଯଦି ଆମେ ୟୁଟ୍ୟୁବ୍ରେ କ୍ଲାସେସ୍କୁ ଦେଖିବା ତ ୟୁଟ୍ୟୁବ୍ରେ ତୁମମାନଙ୍କୁ କେତେବେଳେ କ୍ଲାସେସ୍ ପ୍ରୋଭାଇଡ଼୍ କରିବ, ତୁମମାନଙ୍କୁ ଠିକ୍ ଟାଇମ୍ରେ ମିଳିବ, ତ ଯଦି ସମସ୍ତେ ମୋତେ କମେଣ୍ଟ କରିବୁ କେଉଁ ଟାଇମ୍ରେ କ୍ଲାସେସ୍ କରେ ଠିକ୍ ହେବ ହେଲା। ପିଲା, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।